ଜୀବନ ଅଛି ତ ସମସ୍ୟା ଅଛି, ପେଟ ଅଛି ତ ଭୋକ ଅଛି। ସେ ଘରର ଭାତ ଶାଗ ହେଉ କି କୌଣସି ହୋଟେଲର ଦାମୀ ଖାଦ୍ୟ ହେଉ, ଯଦି ତାକୁ ଆମେ ଆନନ୍ଦରେ ଗ୍ରହଣ କରିପାରିବା ସେ ଖାଦ୍ୟ ଆମ ପାଇଁ ଅମୃତମୟ ହୋଇଯିବ। ଦୁଃଖ ଜୀବନକୁ ବେଳେବେଳେ ଭାରି କଷ୍ଟ ଯନ୍ତ୍ରଣା ଦିଏ, ଆଉ ସୁଖ ଯେତେବେଳେ ଜୀବନକୁ ଆସେ ଭାରି ଆନନ୍ଦିତ କରିଦିଏ। ସୁଖ ଦୁଃଖରେ ଭରା ଜୀବନ ଭିତରେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ ଆମେ ଗତି କରୁଛେ। ଆମେ ଆମ ଦୁଇ ହାତରେ ପାଞ୍ଚ ଜଣଙ୍କୁ ବଳପୂର୍ବକ ମାରିପାରିବାନି, ହେଲେ ଆମେ ଦୁଇ ହାତ ଯୋଡ଼ି ବିନମ୍ର ହୋଇପାରିବା। ଯଦି ଆମ ଜୀବନରେ କାହା ପାଖରେ ମୁଣ୍ଡ ନୁଆଁଇ ସୁଖ ମିଳୁଛି ତାହେଲେ ନିଜକୁ ଛୋଟ ଭାବିବାନି, ବରଂ ସୁଖୀ ରହିବାର ମୂଳମନ୍ତ୍ର ଆମେ ପାଇଗଲେ ବୋଲି ଭାବିବା। ଇଏ ସଂସାରରେ ଆମେ କେତେଦିନ ରହିବା ତାହା ସଠିକ ଠିକଣା ଆମ ପାଖରେ ନାହିଁ। ଇଏ ଜୀବନକୁ ଆମେ ଅନ୍ୟମାନଙ୍କ ପାଇଁ ସମର୍ପିତ କରିଦେଇଛେ, ଯାହା କିଛି ଜୀବନକାଳ ଭିତରେ ଅର୍ଥ ସଞ୍ଚୟ କରୁଛେ, ନିଜ ପରିବାରକୁ ସୁଖ ଶାନ୍ତି ରଖିବା ପାଇଁ ଚେଷ୍ଟା କରୁଛେ, ସେସବୁ ସୁଖ ଭିତରେ ଆମେ ନିଜର ସୁଖକୁ ଭୁଲି ଯାଉଛେ। ଏ ଦୁନିଆରେ ଆମେ ନିଜେ ସୁଖରେ ରହିବା ସହିତ ଅନ୍ୟମାନଙ୍କୁ ସୁଖରେ ରଖିବା ଏବଂ ନିଜେ ସୁରକ୍ଷିତ ଜୀବନ ବଞ୍ଚିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା, ଇଏ ଏ ଜୀବନ ପାଇଁ ଗୋଟିଏ ନିହାତି ଦରକାର। ଇଏ ପୃଥିବୀରେ ମଣିଷ ଏମିତି ଏକ ଜୀବ, କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ନିରାଶ ହୋଇ ଶେଷରେ ସଂସାର ଛାଡ଼ିକରି ଯାଏ, ଅନ୍ୟର ସୁଖକୁ ଦେଖି ନିଜ ଜୀବନକୁ ଦୁଃଖ କଷ୍ଟରେ ଅତିବାହିତ କରେ। ଜଣେ ଲୋକ ସକାଳୁ ସକାଳୁ ତା ଘର ଆଗରେ ମୁଣ୍ଡରେ ହାତ ଦେଇ ବସିଛି, ତା ସାଙ୍ଗ ଆସି ତାକୁ ପଚାରିଲା, ତୁ ସକାଳୁ ସକାଳୁ କ'ଣ ପାଇଁ ମୁଣ୍ଡରେ ହାତ ଦେଇ ବସିଛୁ? ସେ ଲୋକ ଜଣ କହିଲେ, ଆରେ ଭାଇ, ମୋ ପଡ଼ିଶା ଘର ଲୋକ ଗୋଟେ ନୂଆ କାର୍ କିଣିଛି। ଆରେ ଭାଇ, ସିଏ ଗୋଟେ କାର୍ କିଣିଲା ହେଲେ ମୋ ପାଖରେ ଯେଉଁ ଭଙ୍ଗା ମୋଟରସାଇକେଲ ସେଇ ଭଙ୍ଗା ମୋଟରସାଇକେଲଟେ ପଡ଼ିଛି, ମୁଁ ଗୋଟେ କାର୍ କାହିଁକି କିଣିପାରିଲିନି? ତା ସାଙ୍ଗ ଜଣକ କହିଲା, ତୋ ପଡ଼ିଶା ଘର ତ ନୂଆ କାର୍ କିଣିଛି, ତୋ ମନରେ କ'ଣ ପାଇଁ ଦୁଃଖ ସୃଷ୍ଟି ହେଉଛି? ତୁ କାହିଁକି ନିଜକୁ ଦୁଃଖରେ ଭାଗି କରୁଛୁ? ବରଂ ତୁ ଚେଷ୍ଟା କର ତା'ଠାରୁ ଗୋଟେ ଦାମୀ କାର୍ କିଣିବା ପାଇଁ। ଆମ ଜୀବନରେ ଅନ୍ୟର ସୁଖକୁ ଦେଖି ଆମ ଜୀବନର ଦୁଃଖକୁ ଆମେ ବଢ଼େଇ ଚାଲିଛେ। ଆମ ଜୀବନର ଅଭିଯୋଗ ସେ ପର୍ଯ୍ୟନ୍ତ ନଥିଲା ଯେ ପର୍ଯ୍ୟନ୍ତ ଆମ ପଡ଼ିଶା ଘର ଦୁଃଖ କଷ୍ଟରେ ଥିଲେ। ଆମ ଜୀବନରେ ସେ ପର୍ଯ୍ୟନ୍ତ ଅଭିଯୋଗ ନଥିଲା ଯେ ପର୍ଯ୍ୟନ୍ତ ପଡ଼ିଶା ଘର ନୂଆ କାର୍ କି ନୂଆ ଘର ନଥିଲା। ଆଜି ଆମ ଜୀବନର ଦୁଃଖ କଷ୍ଟ ବଢ଼ିଯାଉଛି ଅନ୍ୟର କାର୍ ଅନ୍ୟର ଘରକୁ ଦେଖିକିରି। ଥରେ ଆଖି ଖୋଲି ଦେଖ, ଯାହାର ଦୁନିଆରେ କେହି ନାହାନ୍ତି, ଯାହା ପାଖରେ ଭଲ ଘର ନାହିଁ, ଭଲ ଗାଡ଼ି ନାହିଁ, ଯିଏ ଦିନରେ ଦୁଇ ଟାଇମ୍ ସେ ଭଲସେ ଖାଇବାକୁ ପାଏନି, ସିଏ ତା ଜୀବନ କେମିତି ବଞ୍ଚୁଛି? ଅନ୍ୟର ସୁଖକୁ ଦେଖି ନିଜ ଜୀବନରେ ଦୁଃଖ ଭରିଦେବା ଅପେକ୍ଷା ବରଂ ଆମେ ସଂସାର ଯେତେ ଦିନ ବଞ୍ଚିବା ସୁଖରେ ବଞ୍ଚିବା, ଅନ୍ୟକୁ ସୁଖରେ ରଖିବା। ସୁଖରେ ବଞ୍ଚିବାର ଅଛି ତ କାହାରି ସୁଖକୁ ଦେଖି ନୁହେଁ, ବରଂ ନିଜେ ସୁଖରେ ରୁହ, ଅନ୍ୟମାନଙ୍କୁ ନିଜର ସୁଖକୁ ବାଣ୍ଟି ଚାଲ, ଏ ଜୀବନ ଆପେ ଆପେ ସୁଖମୟ ହୋଇଯିବ। ଆମେ ଦୁନିଆରେ ଯେତେ ଦିନ ବଞ୍ଚିବା କାହାରି ସୁଖକୁ ଦେଖି ନିଜ ଭିତରେ ଈର୍ଷା ଭଳି ମହାମାରୀକୁ ଜନ୍ମ ଦେବାନି, ବରଂ ଶାନ୍ତିପୂର୍ଣ୍ଣ ଜୀବନଟିଏ ବଞ୍ଚିବା, କାହା ଜୀବନରେ କଣ୍ଟା ହୋଇ କାହା ପଥରୋଧ କରିବାନି, ବରଂ ସୁଗନ୍ଧ ଫୁଲଟି ହୋଇ ସମସ୍ତଙ୍କୁ ମହକ ଦେବା। ଏ ମିଛ ମାୟା ଦୁନିଆରେ ଆମେ କେତେ ଦିନ ରହିବା? ଦିନେ ଦିନେ ସଂସାର ଛାଡ଼ି ଆମକୁ ଯିବାକୁ ହେବ। ଆସନ୍ତୁ ସୁଖରେ ରହିବା, ଶାନ୍ତିରେ ରହିବା, ପରୋପକାର କରି ବଞ୍ଚିବା, ନିଜକୁ ଧନ୍ୟ କରିବା, ସମସ୍ତଙ୍କୁ ସୁଖରେ ରଖିବା ସହିତ ନିଜ ଜୀବନକୁ ଆମେ ସୁଖମୟ କରିଦେବା। ଯଦି ଆପଣଙ୍କୁ ଏ ସୁଖମୟ କାହାଣୀଟି ଭଲ ଲାଗିଥାଏ, ସତ୍ୟ ମହିମା ଧର୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ ଏବଂ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ନେଉଛି, ପୁଣି ଆଉ ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଭେଟ ହେବ। ଗୁରୁବ୍ରହ୍ମ ମହିମା ଅଲେଖ।